ବୋଲି ବମ୍ ଫଟାମୁ ଆଉ ନାଚ ଗୀତ କନୁ ଦୀପ ଜଲାନୁ ଆରୁ କିସ୍ ସ୍କୁଲରେ ସବୁ କନୁ ମଜା ଲାଗୁଛି ଭଲ ଲାଗୁଛି ସାଙ୍ଗସାଥିରେ ନାଚିନୁ ସବୁ କନୁ ମିଠା ଖାଇନୁ ମୁଁ ଏଇନ ପାଠ ପଢ଼ିବାର କାଜି ଆସିଛେ କିସ୍ ସ୍କୁଲ ନ ଆଜି ଦୀପାବଳି ପର୍ବ ପାଳନ କନୁ ଆଜି ଭଲ ଲାଗ୍ଲା ଏ ସ୍କୁଲରେ ମୁଁ ବଡ଼ ମଣିଷ ହେମି ପାଠ ପଢ଼ିକିନା ଆମେ ବଲାଙ୍ଗୀରରେ ଦୀପାବଳି ପର୍ବ ପାଳନ କରି ଆଜି ଖୁସି ଲାଗୁଛି ଆଜି ମିଠା ଖାଇନୁ ଦୀପ ଜାଣିନୁ ଡ୍ୟାନ୍ସ କନୁ।